ଶ୍ରୀମନ୍ଦିରକୁ ପାନ ଗୁଟ୍କା ମନା ସଂକ୍ରମଣକୁ ରୋକିବାକୁ ପ୍ରଶାସନ ପଦକ୍ଷେପ ମହାମାରୀ କବଳରେ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ବ୍ୟାପୁଛି କରୋନା ଯାହାଦ୍ୱାରା ମହାପ୍ରଭୁଙ୍କ ଦୈନିକ ସେବା ପୂଜାରେ ବାଧା ଉପୁଜିବା ଆଶଙ୍କା କରାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କଟକଣା ଲାଗିଛି। ଶ୍ରୀମନ୍ଦିରକୁ ପ୍ରବେଶ ସମୟରେ ପାନ ଗୁଟ୍କା ଖାଇ ମନ୍ଦିର ଭିତରେ ପ୍ରବେଶ କରିବେ ନାହିଁ ଏବଂ କେଉଁଠି ଛେପ ପକାଇବେ ନାହିଁ। ଯଦି କୌଣସି ସେବାୟତ ନିୟମ ଭାଙ୍ଗେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ଏଥିସହ ମନ୍ଦିର ଭିତରେ ଦଳଗତ ଭାବେ ରହିବେ ନାହିଁ ଏବଂ ମୁହଁରେ ମାସ୍କ ପିନ୍ଧିବେ। ପଜିଟିଭ୍ ବାହାରିଥିବା ସେବାୟତ 17 ଦିନ ସଙ୍ଗରୋଧରେ ରହିବେ। ଯଦି ସେମାନଙ୍କ ଭିତରୁ କାହାକୁ ବି ମନ୍ଦିର ଆସିଥିବାର ଦେଖାଯିବ ତାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯାଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ମିଟିଂରେ ଡିସାଇଡ୍ ହୋଇଛି ଏନ୍ଫୋର୍ସମେଣ୍ଟଟା ଷ୍ଟ୍ରଙ୍ଗ କରାଯିବ ମନ୍ଦିର ଭିତରେ ଓ ମନ୍ଦିର ବାହାରେ। ମନ୍ଦିର ବାହାରେ ଯେମିତି ବୁଲୁଛନ୍ତି କୋଭିଡ଼ ପଜିଟିଭ୍ ଯିଏ ସବୁ ବୁଲୁଛନ୍ତି ସେସବୁ ଉପରେ ଷ୍ଟ୍ରଙ୍ଗ ଆକ୍ସନ ଦରକାର ପଡ଼ିଲେ ତାଙ୍କ ନାଁରେ ଥାନାରେ ଏଫ୍ଆଇଆର୍ ମଧ୍ୟ ଲଞ୍ଚ କରାଯିବ। ଡିଜିଜ୍ ସ୍ପ୍ରେଡ୍ କରୁଛନ୍ତି କମ୍ୟୁନିଟିରେ, ଆଉ ତାପରେ ଆପଣଙ୍କର ମନ୍ଦିର ଭିତରକୁ ପାନଛେପ ନ ପକାଇବା ପାଇଁ ବର୍ତ୍ତମାନ ମୁଁ ମନ୍ଦିରରୁ ମଧ୍ୟ ଆସିଲି ୱାର୍ଣ୍ଣିଂ ଦେଇକି, କୌଣସି ଜାଗାରେ ପାନଛେପ ପଡ଼ିବ ନାହିଁ, ମାସ୍କ ସମସ୍ତେ ପରିଧାନ କରିବେ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ସେଥିପାଇଁ ବିଭିନ୍ନ ଟାଇମ୍ରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ତାଙ୍କ ସହିତ ଆଡ଼ମିନିଷ୍ଟ୍ରେସନ୍ ଟାଇମ୍ ଟୁ ଟାଇମ୍ କଥା ହେଉଛି କିଭଳିଆ କୋଭିଡ଼ କଟକଣାକୁ ନେଇକରି କରାହେବ ଏବଂ ତାଙ୍କର ଯେଉଁ ଉନ୍ନୟନ ଅଧିକାରୀ ରହିଛନ୍ତି ସେମାନେ ତାକୁ କେମିତି ଏନ୍ସିଓର କରିବେ। ତାଙ୍କର ସେଥିପାଇଁ ଜେଟିପି ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି ସେମାନେ କି ତାଙ୍କୁ ଏନ୍ସିଓର କରିବେ ଫିଲ୍ଡରେ। ତେଣୁ ଏଇ ଦିଗରେ ଯେହେତୁ କୋଭିଡ଼ର ଯାହା ଯାହା ହେଉଛି ଏସ୍ଓପି ତାକୁ କିଭଳିଆ ଫଲୋ କରିବେ ସମସ୍ତଙ୍କୁ ମଧ୍ୟ ସେଇ ଲାଇଟ୍ରେ ଏଜୁକେଟ୍ ମଧ୍ୟ କରାଯାଉଛି। ଯେତେବେଳେ ସଂକ୍ରମଣ ବ୍ୟାପିଛି ତେଣୁକରି ଆମକୁ ସଚେତନତା ହେବାକୁ ପଡ଼ିବ। ସମସ୍ତେ ନିଜ ନିଜ ଭିତରେ ଯଦି ଆମେ ସଚେତନତା ନ ହେବା ନହେଲେ ଜିନିଷଟା ଆହୁରି ବ୍ୟାପକ ଭାବରେ ବ୍ୟାପିବ। ତେଣୁକରି ମୋର ସମସ୍ତ ସେବାୟତ ଭାଇ ଜନସାଧାରଣ ସମସ୍ତଙ୍କ ଅନୁରୋଧ, ସେମାନେ ସମସ୍ତଙ୍କର ନିଜର ଦାୟିତ୍ୱବାନ ଭାବେ ଯେଉଁଭଳି ଭାବରେ ସବୁ ଖୋଲାମେଲା ହୋଇଗଲାଣି ତେଣୁକରି ସମସ୍ତେ ଯତ୍ନବାନ ହେବା ଦରକାର। ଏପର୍ଯ୍ୟନ୍ତ 450ରୁ ଅଧିକ ସେବାୟତ କରୋନା ସଂକ୍ରମିତ ହୋଇସାରିଲେଣି, 15 ଜଣଙ୍କ ଜୀବନ ମଧ୍ୟ ଗଲାଣି। ପ୍ରତିଦିନ ସେବାୟତମାନେ କୋଭିଡ଼ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ପାଳିଆ ସେବାୟତ ଓ ଦୈନନ୍ଦିନ ସେବା ପୂଜା କରିବାକୁ ଆସୁଥିବା ସେବାୟତ ସୁରକ୍ଷିତ ମଣୁନାହାନ୍ତି। ଶ୍ରୀମନ୍ଦିର ସେବା ପୂଜା ଓ ନୀତିକାନ୍ତି ପାଇଁ 120 ଜଣ ସେବାୟତଙ୍କର ଆବଶ୍ୟକତା ଥିବାବେଳେ 50 ଜଣ ପାଳିଆ ସେବାୟତ ରହିଥାନ୍ତି। ତନ୍ମଧ୍ୟରୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବାଡ଼ରେ 13 ଜଣ ପୂଜାପଣ୍ଡା ସେବାୟତ ରହି ପୂଜାର୍ଚ୍ଚନା କରିଥାନ୍ତି। ହେଲେ ବର୍ତ୍ତମାନ 10 ଜଣ ପୂଜାପଣ୍ଡା କୋଭିଡ଼ ଆକ୍ରାନ୍ତ ହେବାରୁ ଅନ୍ୟ ବାଡ଼ର ପୂଜାପଣ୍ଡା ନୀତି ସମ୍ପାଦନ କରୁଛନ୍ତି। କୋଭିଡ଼ ଯେଉଁ ପ୍ରକାର ଦ୍ରୁତଗତିରେ ବଢ଼ିଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛି, ଏଇଟା ବହୁତ ଆଗରୁ ନେବାର ଥିଲା। ବର୍ତ୍ତମାନ ମନ୍ଦିର ବହୁତ କଡ଼ାକଡ଼ି ଉପରେ ଚାଲିଛି, ସାନିଟାଇଜର ବ୍ୟବହାର ଚାଲିଛି, ମାସ୍କ ସମସ୍ତେ ପିନ୍ଧୁଛନ୍ତି। ଏଇଟା କରିବା ଦ୍ୱାରା ଆମର ବି ଭଲ ଆଉ ସେବାୟତଙ୍କ ପାଇଁ ଭଲ। ସେବାୟତଙ୍କର ପ୍ରାୟ 300ରୁ 400 ଲୋକ ସଂକ୍ରମିତ ହୋଇସାରିଲେଣି। ଶ୍ରୀମନ୍ଦିରରେ ସେବାୟତଙ୍କୁ କରୋନା ସଂକ୍ରମଣ ଯୋଗୁଁ ନୀତିକାନ୍ତି ସେବା ପୂଜାରେ ସମସ୍ୟା ଉପୁଜିବାକୁ ଆଶଙ୍କା ଦେଖାଦେଇଛି। ଏମିତିରେ ପ୍ରଶାସନର କଟକଣାକୁ ସେବାୟତ କେତେଦୂର ପାଳନ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।